ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ଆପଣଙ୍କୁ ଖୁସି ଖବର ଲାଗୁଛି କି ବିଜେପି ସହିତ ମିଶିଲେ ଖୁସି ଖବର ବୋଲି ଭାବୁଛି କି ନିଶା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ? ଆମ ଏ ପୋଲିସ ଭାଇଙ୍କ ଭିତରେ ବି ବିଜେଡ଼ି ଆଉ ବିଜେପି ରହନ୍ତି କି? ଏମାନେ ଯଦି ବିଜେପି ବାଲା ଫେଭରରେ ଥିବେ ସେମାନେ ସେଟା ସଙ୍କଟ ବୁଲୁଛି ଗାଁ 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 ଗାଁ, ତ ସେଇଟା କିଏ ପକାଇ ଦେଇଥିବ? ନେଇଯାଆନ୍ତୁ, ଏ ଗାଡ଼ି ଟାଣିଲେ ତ ଭଲ ହବ, ଆଉ ଗୋଟେ ନୂଆ ଗାଡ଼ି ଆସିବ, ତୁମେ ପୁରୁଣା ଗାଡ଼ି ମାନେ ଧରିକି କେତେ ବୁଲିବ? ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ, ଆର୍ ଜୟ ମୋର ଡାର୍ଲିଂ। ଫାଇନ୍ ପଡ଼ି କିଏ ଭୁଲ ବଶତଃ ପକାଇ ଦେଇଥିବେ 15,000 ଟଙ୍କା? ଭୁଲ ବଶତଃ ଭୁଲ ବଶତରେ ସବୁ ହଉନି କି? ଲକ୍ଷ ଲକ୍ଷ ହଉଛି, 15,000 ହଁ ପକାନ୍ତୁ। ଫାଇନ୍ ଦେଲା ଲୋକଙ୍କୁ ମୁଁ ଦେଖିକି ଧରିବି, ଆଉ ଫାଇନ୍ ଦେଲା ଲୋକ ବୁଝିବେ, ସେଇଟା ଯିଏ କାଟିଥିବ ସେ ଦେବ ସେଇ ଫାଇନ୍ଟା। ନାଇଁ, ଯିଏ କାଟିଥିବ ଚାଲାଣରେ ତାଙ୍କର ବି ନାଁ ଥିବ ନା, କିଏ କାଟିଛି, ଯିଏ ବି କାଟିଥିବ ଦେଖିକି ବାହାର କରିବା, ଆଉ ତାଙ୍କ ଘରକୁ ଯିବି କହିବି, ତାଙ୍କ ଯଦି ମ୍ୟାଡ଼ାମ୍ କାଟିଥିବେ ହଜବ୍ୟାଣ୍ଡକୁ କହିବି, ହଜବ୍ୟାଣ୍ଡ ଯଦି କାଟିଥିବେ ମ୍ୟାଡ଼ାମ୍କୁ କହିବି, ଆପଣଙ୍କ ଆଉ କର୍ମଚାରୀ ଘରକୁ ଯିବି ବସିବି। ଏଠି ଯେମିତି ଧାରଣା ଦେଉଛନ୍ତି PMGରେ ନା, ମୁଁ ତାଙ୍କ ଘରେ ଧାରଣା ଦେବି, ଯିଏ କାଟିଛ ଏଇଟା ୱିଡ୍ର କର, ନହେଲେ ମୁଁ ତୁମ ଘରେ ରହିଲି, କହିବି ମୋତେ ଖାଇବାକୁ ଦେବ। ସେମିତି ହୁଏ ନା, ଏଇଟା ନୂଆ ଇତିହାସ ରଚିବୁ ଆମେ। ଅନ୍ୟମାନେ କରନ୍ତୁ ନ କରନ୍ତୁ ସେଟା ମୁଁ କହିବିନି, ମୁଁ କରିବି, ଆଉ ମୁଁ କହୁଛି 100% କରିବି, ଯିଏ ମୋର ଫାଇନ୍ କାଟିଥିବ ସନ୍ ଅଫ୍ ନବୀନ ସେଟା କରିକି ଦେଖାଇବ, ତାଙ୍କ ଘରେ ମୁଁ ଯାଇକି ରହିବି। ହଁ, ତୁମର କ'ଣ ଯଦି ହଜବ୍ୟାଣ୍ଡ କରିଥିବ ତାଙ୍କର କନିଆଙ୍କୁ କହିବି, ଆର୍ କନିଆ କରିଥିଲେ ହଜବ୍ୟାଣ୍ଡକୁ କହିବି। ହେଲମେଟ୍ ତ ମୋର ଜୀବନରେ ଲେଖା ହେଇନି। ଓବେ ଟ୍ରାଫିକ୍ ରୁଲ୍, ନିୟମ ମାନିକି ସମସ୍ତେ ଚଲନ୍ତୁ, ବାକି ଆମର ତ ଆମେ ଭଗବାନ ଉପରେ ଭରସା କରୁଛୁ 100%, ଆଉ ଯାହା ହେବ ଦେଖାଯିବ। ନିୟମ ହେଲେ ବି ଗୋଟେ ଗୋଟେ ଥାନ୍ତି, ଅମାନିଆ ଗୋଟେ ଗୋଟେ ଥିବେ ନା, ଗୋଟେ ଗୋଟେ ଅମାନିଆ ନହେଲେ କ'ଣ ଦୁନିଆ ଚଲିବ? ନେଇଯାଆନ୍ତୁ, ଏ ଗାଡ଼ି ଟାଣିଲେ ତ ଭଲ ହବ, ଆଉ ଗୋଟେ ନୂଆ ଗାଡ଼ି ଆସିବ, ତୁମେ ପୁରୁଣା ଗାଡ଼ି ମାନେ ଧରିକି କେତେ ବୁଲିବ? ସେଥିପାଇଁ ସିଷ୍ଟମ ଯେ ସବୁ ରୁଲ୍ ଚେଞ୍ଜ କରିବ ନା ନା, ଟ୍ରାଫିକ୍ ନିୟମକୁ ଆମେ ସମ୍ମାନ ଦେଉଛୁ, ସମସ୍ତଙ୍କ ପାଇଁ ସେଟା ରହିବା କଥା, ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ସେଟା କରାହେଉଛି। ବାକି ସମସ୍ତଙ୍କୁ ମୋ ଟ୍ରାଫିକ୍ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର, ଦିଲସେ ମୁଁ ତାଙ୍କୁ ବହୁତ ଭଲ ପାଏ। ନାଇଁ ଯିଏ ବି ନାଇଁ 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 ଶୁଣନ୍ତୁ, ଆମ ଏ ପୋଲିସ ଭାଇଙ୍କ ଭିତରେ ବି ବିଜେଡ଼ି ଆଉ ବିଜେପି ରହନ୍ତି କି? ଏମାନେ ଯଦି ବିଜେପି ବାଲା ଫେଭରରେ ଥିବେ ସେମାନେ ସେଟା ସଙ୍କଟ ବୁଲୁଛି ଗାଁ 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 ଗାଁ, ତ ସେଟା କିଏ ପକାଇ ଦେଇଥିବ? ହଁ ହଁ, ଆଇ ଡୋଣ୍ଟ କେୟାର, ମୁଁ ନବୀନ ପଟ୍ଟନାୟକର ପୁଅ, ଆଉ ନବୀନ ପଟ୍ଟନାୟକର ଆଉ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ନାହିଁ, ଫାଇନ୍ ମୁଁ କାହିଁ ଦେବି? ନବୀନ ଯାହା ଦେବି ମୁଁ ନବୀନ ପଟ୍ଟନାୟକ ଦେବି, ମୁଁ କାହିଁ ଦେବି? ପୁଅ ଭୁଲ କଲେ ବାପା ଦେବ ନା ମୁଁ ଦେବି? ବାପା ବାପାଙ୍କ ଉପରେ ମୋର ଭରସା ଅଛି, ମୁଁ ସେଇଥିପାଇଁ ବାପା କାହିଁ ମନା କରିବି? ଏ ଦେଖନ୍ତୁ, କର୍ମ ଫଲ ଯଦି ଭୋଗିବାର ଅଛି ଭୋଗିଛି, ମୁଁ ଭୋଗିବି, ଯାହା ହବ ଦେଖାଯାଏଗା, ଆଗେ ଆଗ ଦେଖା ଦେଖତେ ହେ କିଆ ହତା ହେ। ଦଳ ପରିବର୍ତ୍ତନ କରିବାର ତ ଏବେ ପ୍ରଶ୍ନ ଉଠୁନି। ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ଆପଣଙ୍କୁ ଖୁସି ଖବର ଲାଗୁଛି କି ବିଜେପି ସହିତ ମିଶିଲେ ଖୁସି ଖବର ବୋଲି ଭାବୁଛି କି ନିଶା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ? କାହା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ କୁହନ୍ତୁ, ମୁଁ କହିବି। ମୁଁ ତ ଦୁଇ ଜଣଙ୍କ ସହିତ ମିଶିବି, ଗୋଟେ ମିଶିଛି ଆଉ ଗୋଟେ ମିଶିବି, ଗୋଟେ ନବୀନ ଆଉ ଗୋଟେ ନିଶା। ନିଶା ନିଶା ରାତି ସାଇ ବାବା ତ ମୋର ଫାଷ୍ଟ ନା ଗୁରୁ, ସାଇରାମ ଆଗରୁ କହିଛି ବିଜେପି ମୋର ଡିମାଣ୍ଡ, ଆମର ନବୀନ ସାର୍ଙ୍କ ଉପରେ ଭରସା ଅଛି, ମୋର ଡିମାଣ୍ଡ ଫୁଲଫିଲ୍ କରିବେ, ଚାକିରିଟେ ଘରଟେ। ଏତେ ବର୍ଷ ଚାକିରି ହେଇପାରିଲାନି, ଆଉ ପୁଣି ଏବେ ମିଳିବ ସରକାର ଗଲା ପରେ? ଯାହା ନହେଲା ଥିଲା ବେଲେ ଏବେ ତ ହବ ବାଲ କାଲେ, ଆଉ ସେଇଟା ମୁଁ କନିଆ ପୋଷିପାରିବି? ଯାହା ନହେଲା ବାଲ କାଲି, ଏବେ କି ଭାଇ ବୁଢ଼ା ବେଲେ ସୁର ବାଲ କହିଲେ ଆଉ କୋଉ ବାଲ କଥା ହଉଛି? ଶୁଣ, ସୁର ଭାଇ ଯୋଉ କହିଛନ୍ତି ଚାକିରି, ମଦ କମ୍ପାନୀ ଚାକିରି, ମଦ ତ ବନ୍ଦ ହବ ଏ ସୁର ଆଜ୍ଞା, ଏ ତ ଗଭର୍ଣ୍ଣମେଣ୍ଟ, ଏଥିପାଇଁ ତ କଂଗ୍ରେସ ବାଲା କେହି ଭରସା କରନ୍ତିନି, ଏଇଟା ସବୁ ଡୁପ୍ଲିକେଟ୍। ସୁର ଆଜ୍ଞା ନାଇଁ, ଭଲ ଲୋକ, ନବୀନ ବାବୁଙ୍କ ଭାଇ, ତାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ। ସୁର ଆଜ୍ଞା ନବୀନ ଭାଇଙ୍କ ସହିତ ବଡ଼ ଭାଇ ସାନ ଭାଇ, ବଡ଼ ବାପା ଡାକିଲେ ବି ଚଲିବ, କାକା କହିଲେ ବି ଚଲିବ, ଆଉ ମୁଁ ତ ତାଙ୍କୁ ଗୁରୁ କରିବି ବୋଲି ଭାବିଛି। ମୁଁ ସୁର ଆଜ୍ଞା କହିଲେ ମୁଁ ଆପଣଙ୍କୁ ଗୁରୁ ଗୁରୁ ଯାହାକୁ ମୋର ଇଚ୍ଛା ତାହାକୁ କରିବି, ଗୁରୁ ଛାଡ଼ି ଦିଅନ୍ତୁ ଗୁରୁ। ଏ ଦେଖନ୍ତୁ, ଗୁରୁ ଆମେ ମାନିଲେ, ଆମ ଗୁରୁକୁ ଯଦି ସମ୍ମାନ ଦେବା, ଗୁରୁ ଆମକୁ ଶିକ୍ଷା ଦେବେ କ'ଣ କରିବା ନ କରିବା ସବୁ ବତେଇବେ,
तो यही स्तंभ देले मन यही स्तंभ भगवान।